ନମସ୍କାର, ଆମର ପରବର୍ତ୍ତୀ ଆଲୋଚନା ରହିବ ଚିଲିକା ଓ ରାଧାନାଥ ରାୟ। ଏବଂ ଏଇ ସିରିଜ୍ରେ ଆମେ ମୁଖ୍ୟତଃ ଯେଉଁ ବିଷୟ ଉପରେ ଆଲୋଚନା କରିବୁ ତାହା ହେଉଛି ରାଧାନାଥଙ୍କର ସଂକ୍ଷିପ୍ତ ଜୀବନୀ ଓ ରଚନା, ରାଧାନାଥଙ୍କ ସମୟର ସାହିତ୍ୟିକ ପାଣିପାଗ ଅବସ୍ଥା, ମାନେ ସାମାଜିକ ଜୀବନ, ରାଜନୈତିକ ଜୀବନ, ସାଂସ୍କୃତିକ ଜୀବନ ଏବଂ ସାହିତ୍ୟର ଧାରା। ଏବଂ ତାପରେ ଆମେ ରାଧାନାଥଙ୍କର ଚିଲିକାର ଯେଉଁ 5-10 ସମ୍ଭାବ୍ୟ ଦିଗ ସମ୍ପର୍କରେ ଆଲୋଚନା କରିବା, ମାନେ ସେରେ ଚିଲିକାରେ ତାଙ୍କର ଅତୀତ ପ୍ରୀତି, ଚିଲିକାରେ ସୌନ୍ଦର୍ଯ୍ୟ, ଚିଲିକାରେ କବି ପ୍ରତିଭା, ଚିଲିକାରେ ଜାତୀୟତା, ଏଇ ଆଧାରରେ ଆମେ ଆଲୋଚନା କରିବା। ତେଣୁ ସଂକ୍ଷେପରେ ଆମେ ରାଧାନାଥଙ୍କର ଯଦି ଜୀବନୀର ଆଡ଼ୁ ଦେଖିବା, ତାଙ୍କର ଜନ୍ମ ହେଉଛି 1848 ସେପ୍ଟେମ୍ବର 28ରେ। ତେଣୁ 1848ରୁ 1908 ଏଇ କାଳଖଣ୍ଡ ଭିତରେ ଦେହଧାରଣ କରିଥିବା, ଶିକ୍ଷାଲାଭ କରିଥିବା, ଏଇ ବ୍ୟକ୍ତି ଚରିତ୍ର ସମ୍ପର୍କରେ ବଙ୍ଗଳାର ଜଣେ ବିଖ୍ୟାତ ବ୍ୟକ୍ତି ଭୂଦେବ ମୁଖୋପାଧ୍ୟାୟ ଏକଦା ଏଜୁକେସନ୍ ଗେଜେଟ୍ରେ ଲେଖିଥିଲେ ରାଧାନାଥଙ୍କ ସମ୍ପର୍କରେ, ତାହା ହେଉଛି ବଙ୍ଗଳା ଭାଷାରେ, ରାଧାନାଥ ଓଡ଼ିଶାର ଗୌରବ କେତନ, ଉଦାର ବିନୀତ ଧୀର ସୁବୋଧ ସୁଜନ, ନାନା ଭାଷା ବିଭୂଷିତ, ନାନା ଶାସ୍ତ୍ର ନୁପଣ୍ଡିତ, କବିତା କାନନେ ପିକବର ପ୍ରିୟବର, ସ୍ୱର୍ଗୀୟ ସ୍ୱଭାବେ ପୁତ ତୋମାର ଅନ୍ତର। ରାଧାନାଥ ଓଡ଼ିଶାର କରିଆ ଉଜ୍ଜ୍ୱଳ, ଦୀର୍ଘଜୀବୀ ହୋଏ ସାଧି ସ୍ୱଦେଶ ମଙ୍ଗଲ, ହେସୁଜନ ପୃଥିବୀତେ ଥାକ ସୁଖେ ସ୍ୱଚ୍ଛନ୍ଦତେ, ସଂସାରରେ ବିଘ୍ନ ବାଧା ଅତିକ୍ରମ କରି, ବଡ଼ ହଉ ପ୍ରିୟବର ଆଶୀର୍ବାଦ କରି। ତେଣୁ ତାଙ୍କୁ ଆଶୀର୍ବାଦ କରି ଭୂଦେବ ମୁଖୋପାଧ୍ୟାୟ ଏଇ କବିତାଟି ଲେଖିଥିଲେ ଯେଉଁ ଏଜୁକେସନ୍ ଗେଜେଟ୍ରେ। ତେବେ ତାଙ୍କର ଜୀବନୀ ସମ୍ପର୍କରେ ବିସ୍ତୃତ ଭାବରେ ପଢ଼ିବା ପାଇଁ ହେଲେ ଦୁର୍ଗାଚରଣ ମିଶ୍ରଙ୍କର ରାଧାନାଥ ଜୀବନୀ ଯେ କେହି ଜଣେ ଚାହିଁବେ ପଢ଼ିପାରିବେ। ଏବଂ ଯାହାକୁ ଆମେ ଯୁଗସ୍ରଷ୍ଟା କହୁଛେ, କବି ବର କହୁଛେ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା କହୁଛେ, ଯେତେବେଳେ ଆମେ ଡିଗ୍ରୀ ଲେଭେଲରେ ବା ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ରାଧାନାଥଙ୍କର କୌଣସି ସାହିତ୍ୟର ଆଲୋଚନା କରିବା, ଇଏ ବାସ୍ତବିକ କ୍ରିଟିକାଲ ଏନାଲିସିସ୍ ହେବା କଥା, ଇଏ ବର୍ଣ୍ଣନା ବହୁଳ ଭାବରେ, ସାଧାରଣ ଭାବରେ ଏଠି କଥାବସ୍ତୁର ଲେଖନ ନୁହେଁ, ବିଭିନ୍ନ ଡାଇମେନସନ୍ରେ ବିଭିନ୍ନ ଦିଗରୁ ଆଲୋଚନା ହେବ। ତେଣୁ ମୁଁ ଆଲୋଚନାଟିକୁ ସେଇ ଧାରାରେ ହିଁ ନେବି। ତେଣୁ ପ୍ରଥମରେ ରାଧାନାଥଙ୍କର ଜୀବନୀ ସମ୍ପର୍କରେ ଯଦି କୁହାଯିବ, ଯେ ବାଲେଶ୍ୱର ସହରର ଦକ୍ଷିଣକୁ ପ୍ରାୟ 24 ମାଇଲ ଦୂରରେ ଅବସ୍ଥିତ ସ୍ୱର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ 1848 ସେପ୍ଟେମ୍ବର 28 ଜନ୍ମଗ୍ରହଣ କରନ୍ତି। ପିତାଙ୍କର ନାମ ହେଉଛି ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। ତାଙ୍କର ବୟସ ଯେତେବେଳେ 5 ହୋଇଥିଲା, ତାଙ୍କ ମାତା ଦେହତ୍ୟାଗ କରିଥିଲେ ଏବଂ 6 ବୟସରେ ରାଧାନାଥ ରାୟ ନିଜର ଗାଁ ପାଠଶାଳାରେ, ଚାଟଶାଳୀରେ ପାଠ ପଢ଼ିବା ପାଇଁ ଯାଇଥିଲେ। ସର୍ବଦା କ୍ଷୀଣ ଶରୀର, ରୁଗ୍ଣ ଶୀର୍ଣ୍ଣ, କୌଣସି ଜାଗାରେ ଯଦି ଫଟୋ ଦେଖିଥିବ ତାହେଲେ ଜାଣିବ ଯେ ସେ କେତେ ଦୁର୍ବଳ ଶରୀର। ତେଣୁ କ୍ଷୀଣ ଓ ରୁଗ୍ଣ ଥିବାରୁ ପାଠପଢ଼ାରେ ତାଙ୍କର ବରାବର ବିଘ୍ନ ସୃଷ୍ଟି ହେଉଥିଲା। ସେ 3 କାଳ ପାଠଶାଳାରେ ପଢ଼ିଥିଲେ।
16 ବର୍ଷ ବୟସରେ ରାଧାନାଥ କଲିକତା ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ ଉଦ୍ଦେଶ୍ୟରେ କଲିକତା ଗଲେ। ରାଧାନାଥ କଲିକତାରେ ପାଠ ପଢ଼ିବାକୁ ଗଲେ ସତ, ମାତ୍ର ବେଶୀ ଦିନ ସେଠାରେ ରହିପାରିଲେ ନାହିଁ। ଅର୍ଥାଭାବ ଓ ଶାରୀରିକ ପୀଡ଼ା ଯନ୍ତ୍ରଣା ତାଙ୍କର ପ୍ରଧାନ ଶତ୍ରୁ ସାଜିଲା। ସେଇ ରାଧାନାଥଙ୍କର ଭାଷାରେ ସେ ନିଜେ କହିଛନ୍ତି, ଯାହା ତାଙ୍କର ଭାଗ୍ୟ ଉପରେ ପ୍ରଚଣ୍ଡ ଆସ୍ଥା ବୋଲି କହିପାରିବା, ଯେଉଁଠି ସେ କହିବାକୁ ଚାହୁଁଛନ୍ତି, ବ୍ୟକ୍ତି ଅସମର୍ଥ ଅକ୍ଷମ, ସେ ନିଜେ କିଛି କରିପାରିବ ନାହିଁ। ନନ୍ଦିକେଶ୍ୱରୀ କାବ୍ୟରେ ସେ କହୁଛନ୍ତି ଯେ ଶକ୍ତି ନାହିଁ ବତ୍ସ କାହାରି ଜଗତେ ନିୟତି କି ନେବେ ନେବ ନିଜ ଇଚ୍ଛା ମତ ଇଚ୍ଛା ଇଚ୍ଛା ପଥେ। ତ ସେ ଯାହା ହଉ, ତାପରେ ସେ ଘରୋଇ ଭାବରେ ପ୍ରାଇଭେଟଲି FA ପାସ୍ କରିଥିଲେ। ବାଲେଶ୍ୱର ପ୍ରତ୍ୟାବର୍ତ୍ତନ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ପଦରେ ନିଯୁକ୍ତ ହେଲେ। ଏହାର 2-3 ବର୍ଷ ପରେ କଟକରେ, ମାନେ କଟକ କଲେଜ, ରେଭେନ୍ସା କଲେଜ ସ୍ଥାପନ ହେବାରୁ ତାଙ୍କର ଜଣେ ଆତ୍ମୀୟ ତାଙ୍କ ଶିକ୍ଷା ଖର୍ଚ୍ଚ ଭାର ବହନ କରିବାକୁ ଆଗ୍ରହୀ ହୋଇଥିଲେ। ସେ ସମୟରେ ଓଡ଼ିଶାରେ ଭୀଷଣ ଦୁର୍ଭିକ୍ଷ, ଯେଉଁ 9 ଅଙ୍କ ଦୁର୍ଭିକ୍ଷ ହେଲା। ରାଧାନାଥ ପିତା ଗୋଟେ ବିରାଟ ପରିବାରର ସମସ୍ତ ଭାର ବହନ କରିବାକୁ ଅସମର୍ଥ ହେବେ ଭାବି ସେ ପାଠ ପଢ଼ିବାର ଆଶା ପରିତ୍ୟାଗ କଲେ। ବାଲେଶ୍ୱରରେ ପ୍ରାୟ 5 ବର୍ଷ କାର୍ଯ୍ୟ କରି ରାଧାନାଥ ପୁରୀ ଜିଲ୍ଲା ସ୍କୁଲର ଦ୍ୱିତୀୟ ଶିକ୍ଷକ ପଦରେ ନିଯୁକ୍ତ ହୋଇ ସ୍ଥାନାନ୍ତରିତ ହେଲେ। ପୁରୀରେ ତାଙ୍କର ଛାତ୍ରମାନଙ୍କ ମଧ୍ୟରେ ସୁନାମ ବିଖ୍ୟାତ ମଧୁସୂଦନ ରାଓ ଥିଲେ ଅନ୍ୟତମ, ମାନେ ମଧୁସୂଦନ ରାଓଙ୍କର ଟିଚର ହେଉଛନ୍ତି ରାଧାନାଥ ରାୟ। ମଧୁସୂଦନ ରାଧାନାଥଙ୍କର ପ୍ରିୟ ଛାତ୍ର ଓ ସୁହୃଦ ଥିଲେ। ସାହିତ୍ୟ ଚର୍ଚ୍ଚାରେ ଉଭୟଙ୍କର ଆଗ୍ରହ ଥିବାରୁ ଉଭୟେ ଅବକାଶ ସମୟରେ ଅବସରରେ ସାହିତ୍ୟ ରଚନା ସମ୍ପର୍କରେ ଆଲୋଚନା କରୁଥିଲେ। ପୁରୀରେ 2 ବର୍ଷ କାର୍ଯ୍ୟ କରିବା ପରେ ସେ ଡେପୁଟି କଲେକ୍ଟର ପରୀକ୍ଷା ଦେବାକୁ ଯାଇ ଭୀଷଣ ରୋଗାକ୍ରାନ୍ତ ହୋଇପଡ଼ିଲେ। କେତେ ମାସ ପରେ ତାଙ୍କୁ ବଙ୍ଗପ୍ରଦେଶ ଅନ୍ତର୍ଗତ ବାଙ୍କୁଡ଼ା ଜିଲ୍ଲାର ସ୍କୁଲର ଦ୍ୱିତୀୟ ଶିକ୍ଷକ ପଦରେ ନିଯୁକ୍ତି ଦିଆଗଲା। ସେଠାରେ ସେ 6 ମାସ ଅବସ୍ଥାନ କରିବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲାର ସ୍କୁଲ ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତି କରି ଓଡ଼ିଶାକୁ ଅଣାହେଲା। ଏଠାରେ ପୁଣି ହେଲା ରାଧାନାଥ ଓ ମଧୁସୂଦନଙ୍କର ମିଳନ। ମଧୁସୂଦନ ରାଓ, ମଧୁସୂଦନ ସେତେବେଳକୁ ବାଲେଶ୍ୱର ଜିଲ୍ଲା ସ୍କୁଲର ଦ୍ୱିତୀୟ ଶିକ୍ଷକ। ସେହି ସମୟରେ ବିପ୍ଳବୀ ସ୍ରଷ୍ଟା ଫକୀରମୋହନ ବାଲେଶ୍ୱରର ବାସିନ୍ଦା। ଏହି 3 ଜଣଙ୍କର ଚିନ୍ତାଧାରାର ମଧୁର ମିଳନରେ ଆଧୁନିକ ଓଡ଼ିଆ ସାହିତ୍ୟର ହେଲା ତ୍ରିବେଣୀ ସଙ୍ଗମ। ସେ ଗୋଟେ ଭିନ୍ନ ପ୍ରସଙ୍ଗ ଅଛି, ସତ୍ୟ ଶିବ ସୁନ୍ଦର ଏମାନେ ହେଉଛନ୍ତି ଯେମିତି ରୂପକାର, ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ମଧୁସୂଦନ ଓ ରାଧାନାଥଙ୍କର ମିଳିତ ପ୍ରଚେଷ୍ଟାରେ ଆତ୍ମପ୍ରକାଶ କଲା କବିତାବଳୀ। ଏଠାରୁ ରାଧାନାଥଙ୍କର ବାସ୍ତବ ସାହିତ୍ୟିକ ଜୀବନର ହେଲା ସୂତ୍ରପାତ। ବାଲେଶ୍ୱରରେ ପ୍ରାୟ 5 ବର୍ଷ ଡେପୁଟି ଇନ୍ସପେକ୍ଟର ପଦରେ ରହିବା ପରେ ରାଧାନାଥ ଓଡ଼ିଶାର ଜଏଣ୍ଟ ଇନ୍ସପେକ୍ଟର ପଦକୁ ଉନ୍ନୀତ ହେଲେ। ଏହି ସମୟରେ ସେ ବଙ୍ଗଳାରେ ଲେଖାବଳୀ ନାମରେ ଖଣ୍ଡିଏ କାବ୍ୟ ରଚନା କରି ଭୂଦେବ ମୁଖୋପାଧ୍ୟାୟଙ୍କୁ ଦେଇଥିଲେ। ଭୂଦେବ ବାବୁ ରାଧାନାଥଙ୍କୁ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଲେଖନୀ ଚାଳନା କରିବାକୁ ପ୍ରେରଣା ଦେଇଥିଲେ। ଭୂଦେବ ବାବୁଙ୍କର ଅନୁମୋଦନ କ୍ରମେ ରାଧାନାଥ ଭାରତର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଥିଲେ। ଜଏଣ୍ଟ ଇନ୍ସପେକ୍ଟର ପଦରେ ଥାଇ ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବୁଲିବାର ସୁଯୋଗ ପାଇଥିଲେ। ଓଡ଼ିଶୀ ପ୍ରକୃତି ସହିତ ସୁପରିଚିତ ହେବା ପାଇଁ ଏହା ଥିଲା ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବାମଣ୍ଡାର ସୁବିଖ୍ୟାତ ରାଜା ବାସୁଦେବ ସୁଢ଼ଳ ଦେବଙ୍କ ସହିତ ରାଧାନାଥଙ୍କର ମାନେ ବନ୍ଧୁତା ଥିଲା, ରାଧାନାଥ ପୁତ୍ରଙ୍କର ମଧ୍ୟ ବନ୍ଧୁତା ଥିଲା। ତାଙ୍କର ନିମନ୍ତ୍ରଣ ରକ୍ଷା କରି ସେ ବାମଣ୍ଡା ଯାଇଥିଲେ ଏବଂ ସେଠାରେ କାବ୍ୟରସିକଙ୍କ ସହିତ ପରିଚିତ ହୋଇଥିଲେ। 1882 ମସିହାରେ ରାଧାନାଥ ଇନ୍ସପେକ୍ଟର ପଦକୁ ଉନ୍ନୀତ ହୋଇଥିଲେ ଏବଂ 1896 ମସିହାରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧି ଦ୍ୱାରା ସମ୍ମାନିତ କରିଥିଲେ। 1899 ମସିହାରେ ତାଙ୍କୁ ବର୍ଦ୍ଧମାନ ୱେଷ୍ଟବେଙ୍ଗଲ
ର ବିଭାଗକୁ ବଦଳି କରାଯାଇଥିଲା। ସେଠି କିଛି କାଳ କାର୍ଯ୍ୟ କରିଥିଲେ। ମାତ୍ର ପ୍ରାୟ 4 ବର୍ଷ ଆଗରୁ ସେ ଅବସର ଗ୍ରହଣ କରିଥିଲେ କେବଳ ଶାରୀରିକ ମାନସିକ ଦୁଶ୍ଚିନ୍ତା ଯୋଗୁଁ। 1903 ମସିହାରେ ରାଧାନାଥ ଅବସର ଗ୍ରହଣ କଲେ। ସେ ନିଜର ରୁଗ୍ଣ ପୁତ୍ର ଶଶିଭୂଷଣଙ୍କ ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଥିଲେ। ଏହାଦ୍ୱାରା ଶଶିଭୂଷଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଘଟିଥିଲା। ଶଶିଭୂଷଣ ରାୟ ମଧ୍ୟ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ ଲୋକ, ପ୍ରାବନ୍ଧିକ ହିସାବରେ ଆମେ ଅଳ୍ପ ବହୁତେ ଜାଣିଥିବା। 1908 ମସିହାରେ ରାଧାନାଥ କିଛି କାଳ ବାମଣ୍ଡାରେ କଟାଇଥିଲେ। ସେଠାରେ ଗୁଣଗ୍ରାହୀ ବାମଣ୍ଡା ଅଧିପତି ସଚ୍ଚିଦାନନ୍ଦ ସୁଢ଼ଳ ଦେବ ତାଙ୍କ ପାଇଁ ଗୋଟିଏ ବେଦିକା ନିର୍ମାଣ କରାଇ ଦେଇଥିଲେ। ସେହି ବର୍ଷ ସେ କଟକରୁ ଫେରି ଆସିଲା ପରେ ସାମାନ୍ୟ ଜ୍ୱର ତାଙ୍କୁ ହେଇଛି ଏବଂ ସେହି ଜ୍ୱରରେ ତାଙ୍କର ମୃତ୍ୟୁ ହେଇଛି, ଦେହାନ୍ତ ହେଇଛି। ରାଧାନାଥଙ୍କର ସାହିତ୍ୟ କୃତି ମଧ୍ୟରୁ କେତୋଟି ରଚନା କାଳ କ୍ରମ ଅନୁସାରେ ଏହିଭଳି ସଜାଇ ହେବ। ତେବେ ରାଧାନାଥ ପ୍ରଥମେ ବଙ୍ଗଳାରେ ଲେଖା ଆରମ୍ଭ କରିଥିଲେ ଓ ପରେ ଓଡ଼ିଆ ଲେଖାରେ ହାତ ଦେଇଥିଲେ। ତେଣୁ ସେହି କ୍ରମ ଅନୁସାରେ, ଯେଉଁଟା ତାଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ସେ ଗୋଟେ କ'ଣ କହିବା ଅନୁତାପ କରିଛନ୍ତି, ତା ପଛର ପ୍ରେରଣା ଆମେ ଅନ୍ୟ ସମୟରେ ଆଲୋଚନା କରିବା, ଯାହାକୁ ଆମେ କବିବର, ଯୁଗସ୍ରଷ୍ଟା, ଦେଶ ଜାତୀୟତାବାଦୀ କେତେ କେତେ କଥା କହିଦେଉଛେ, କିନ୍ତୁ ତାଙ୍କ ଭିତରେ କ୍ଷୋଭ ଥିଲା। କାରଣ ଯେଉଁ ପ୍ରେରଣାରେ ଆମର ମାନେ ଯଦି କହିବା ଗଙ୍ଗାଧର ମେହେର ସାହିତ୍ୟ ଲେଖିଛନ୍ତି, ଭୀମ ବହି ଲେଖିଛନ୍ତି, ତାଙ୍କର ପ୍ରେରଣା ଭିନ୍ନ। ସେ ପଇସା ଏବଂ ପ୍ରତିଷ୍ଠା ସାହିତ୍ୟ ଲେଖିଲେ ମିଳିବ ବୋଲି ସେ ସେଇ ଇଚ୍ଛାଟିଏ ତାଙ୍କ ପାଖରେ ଥିଲା। କବି ଲିପିରେ ଏ ସମ୍ପର୍କରେ ଆଲୋଚନା ହେଇଛି, ମାନେ ଏ ତଥ୍ୟ ଅଛି। ତେବେ ଆମେ ସେ ଭିତରକୁ ବେଶୀ ଯିବା ଉଚିତ ନୁହେଁ, ତାଙ୍କର ରଚନାଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ପ୍ରଥମରେ ବଙ୍ଗଳାରେ ସେ ଲେଖିଥିଲେ କବିତାବଳୀ ପ୍ରଥମ ଭାଗ, ଯାହାର ପ୍ରକାଶନ ସମୟ ହେଉଛି 1868। କବିତାବଳୀ ଦ୍ୱିତୀୟ ଭାଗ, ତାହାର ପ୍ରକାଶନ ସମୟ 1870 ଏବଂ ଲେଖାବଳୀ 1879। ଏ ତିନୋଟି ହେଉଛି ବଙ୍ଗଳା। ଏହାପରେ 1873ରେ ସେ ରଚନା କରିଛନ୍ତି ବିବେକୀ ପ୍ରବନ୍ଧ, ଏବଂ ରାଧାନାଥ ଓଡ଼ିଆରେ ପ୍ରଥମରେ ଗଦ୍ୟରେ ଲେଖା ଆରମ୍ଭ କରିଥିଲେ, ସେ କଥା ମଧ୍ୟ ଆମେ ଆଲୋଚନା କରିବା। ତାପରେ 1885ରେ ସେ କେଦାରଗୌରୀ, 1886ରେ ଚନ୍ଦ୍ରଭାଗା, 1887ରେ ନନ୍ଦିକେଶ୍ୱରୀ, 1888ରେ ଉଷା, 1890ରେ ପାର୍ବତୀ, 1892ରେ ଚିଲିକା, ଯାହା ଆମର ପାଠ୍ୟ, ଏବଂ ମହାଯାତ୍ରା 1892 ମସିହାରେ, ତୁଳସୀ ସ୍ତବକ 1894 ମସିହାରେ, ଯଯାତି କେଶରୀ 1895 ମସିହାରେ, ଉର୍ବଶୀ 1895 ମସିହା, ଦରବାର 1896 ମସିହା, ଦଶରଥ ବିୟୋଗ 1901 ମସିହା, ଏବଂ ସାବିତ୍ରୀ ଚରିତ 1906 ମସିହା। ଇଏ ହେଉଛି ତାଙ୍କର ସମୁଦାୟ ରଚନା। ତେଣୁ ଏଇ କବିଙ୍କର ସାହିତ୍ୟ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା, ସେ ସମୟର ପରିବେଶ ଏବଂ ସେ ସମୟର ଆହ୍ୱାନ କ'ଣ ଥିଲା, ସେଇଗୁଡ଼ିକ ସମ୍ପର୍କରେ ଜାଣିଲା ପରେ ହିଁ ଆମେ ସାହିତ୍ୟ ପୁଣି ଚିଲିକାର ଭିତରକୁ ଯିବା ଠିକ୍ ହେବ। ତେଣୁ ସେହି କ୍ରମରେ ଆମେ ଯଦି ଦେଖିବା, ଯାହାକୁ ଆମେ ଆଲୋଚକମାନେ କହନ୍ତି ଯେ 19 ଶତାବ୍ଦୀ, ମାନେ 1850ରୁ 1950, ସେ ସମୟଟି ହେଉଛି ବାସ୍ତବିକ ସଂକ୍ରମଣର ସମୟ। ଏବଂ ଯଦି ଦେଖାଯିବ ଆଧୁନିକ ବୋଲି ଯାହାକୁ କୁହାଯାଉଛି, ସେଇ ଆଧୁନିକତାର କିଛି ତତ୍ତ୍ୱ ଦର୍ଶନ ଆଧାରରେ ଆମେ ଦେଖିବା ଯେ ଓଡ଼ିଶାରେ ଯେଉଁମାନଙ୍କୁ ଆମେ ଆଧୁନିକ ଯୁଗର ସ୍ରଷ୍ଟା ହିସାବରେ ଗ୍ରହଣ କରୁଛେ, ସେମାନେ କେଉଁ ରକମର କେତେ ମାତ୍ରାରେ ଆଧୁନିକ। କାରଣ ଆଧୁନିକତା ଗୋଟେ ହେଉଛି ବିବଦମାନ ବିଷୟ। ଖାଲି ସମୟରେ ଜନ୍ମଗ୍ରହଣ କଲେ ଜଣେ ଲୋକ ଆଧୁନିକ ହେଇଯିବ, ଐତିହାସିକ ତାରିଖ ଅନୁସାରେ ଆଧୁନିକତାର ମୂଲ୍ୟାୟନ କରାଯାଇପାରିବ ନାହିଁ। ତାର ବିଚାର, ତାର ଭାବନା, ତାର ଦୃଷ୍ଟି, ଦର୍ଶନ, ଏସବୁ ଜିନିଷ ଆସିବ ଆଧୁନିକତା ଭିତରେ। ତେବେ ୟୁରୋପର ଆଧୁନିକ ଯେଉଁ ଇତିହାସରେ ଯାହାକୁ ଆଧୁନିକ ଯୁଗ ବୋଲି କୁହାଯାଏ, ତାହା ହେଉଛି 4th ଶତାବ୍ଦୀରୁ ଆରମ୍ଭ ହେଇଥିଲା ଏବଂ ସେ
ଆରମ୍ଭ ଏକ ବିଶେଷ ଉଦ୍ବେଳନକୁ ବୁଝାଯାଉଥିଲା। ଆଧୁନିକ ବିଜ୍ଞାନ ରେନେସାଁ ବା ନବଜାଗରଣ ଶିଳ୍ପ ବିପ୍ଳବ ଏହି ସବୁ କିଛିର ସମୟ ହେଉଛି ସେହି ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀ। ଆଗରୁ ରାଜାମାନେ ସର୍ବେସର୍ବା ଥିଲେ, ଧର୍ମ ମଧ୍ୟ ଥିଲା, ତା ନିଜ ସାମ୍ରାଜ୍ୟରେ ସର୍ବେସର୍ବା ହୋଇ ଆଧୁନିକ କାଳରେ ମନୁଷ୍ୟ କେନ୍ଦ୍ରକୁ ଆସିଲା। ମନୁଷ୍ୟର ଭାବନାରୁ ପ୍ରତ୍ୟେକ ମନୁଷ୍ୟର ଭାବନା ଜନ୍ମଲାଭ କଲା, ଅର୍ଥାତ୍ ମନୁଷ୍ୟ କହିଲେ ସମାଜରେ ବିଶେଷ ଭାବରେ ସମ୍ପନ୍ନ ଓ ଭାଗ୍ୟବାନ କେତେକ ଶ୍ରେଣୀ ବା କେତେକ ବ୍ୟକ୍ତିଙ୍କୁ ବୁଝାଇବ ନାହିଁ, ମଣିଷ ମାତ୍ରକେ ସମସ୍ତଙ୍କୁ ବୁଝାଇବ। ସେଇଥିରୁ ହିଁ ଗଣତନ୍ତ୍ର ଭାବନା ଆସିଲା, ବ୍ୟକ୍ତି ସ୍ୱାଧୀନତାର ଭାବନା ଆସିଲା। କୌଣସି ଭଗବାନ ପୃଥିବୀର ବାହାରେ ଥାଇ ରଜୁ ପକାଇ ଏଠାରେ ମନୁଷ୍ୟମାନଙ୍କର ଭାଗ୍ୟର ନିୟନ୍ତ୍ରଣ କରୁନାହାନ୍ତି, ମନୁଷ୍ୟ ହାତରେ ହିଁ ତା ଭାଗ୍ୟର ମୂଳ ଡରିଟି ରହିଛି। ପ୍ରତ୍ୟେକ ମନୁଷ୍ୟ ଭିତରେ ଅମିତ ସମ୍ଭାବନା ବିକାଶ ଲାଗି ନିହିତ ହୋଇ ରହିଛି। ଉପଯୁକ୍ତ ପରିବେଶ ମିଳିଲେ ମନୁଷ୍ୟ ଯେ କେତେ କ'ଣ ହୋଇପାରିବ ଏବଂ ସମ୍ଭବ କରିପାରିବ ତାର କୌଣସି ସୀମା ନାହିଁ। ଗତ 400-500 ବର୍ଷ ଭିତରେ ୟୁରୋପ ବୃହତ୍ତର ପୃଥିବୀରେ ପ୍ରଧାନତଃ ଏହି ସନ୍ଦେଶଟିକୁ ଶୁଣେଇ ଆସିଛି। ମନୁଷ୍ୟର ଦୃଷ୍ଟିକୋଣରେ ସେଠି ତାହାରି ଦ୍ୱାରା ଯାବତୀୟ ପରିବର୍ତ୍ତନ ହୋଇଛି। ୟୁରୋପୀୟ ସଭ୍ୟତାର ସେହି ଦିଗଟି କ୍ରମେ ସମଗ୍ର ପୃଥିବୀକୁ ମଧ୍ୟ ଆଲୋଡ଼ିତ କରିଛି ଏବଂ ବିଭିନ୍ନ ମହାଦେଶରେ ବାସ କରୁଥିବା ମନୁଷ୍ୟମାନେ ଗତ 2-3 ଶତାବ୍ଦୀ ମଧ୍ୟରେ ତାହାରି ଦ୍ୱାରା ଅଧିକରୁ ଅଧିକ ସଂକ୍ରମିତ ହେବାକୁ ମନ କରିଛନ୍ତି। ଭାରତବର୍ଷରେ ଆଧୁନିକ ଯୁଗର ଆରମ୍ଭ 19 ଶତାବ୍ଦୀରୁ, ଆମେ ତାକୁ 1801 ଆଗକୁ ଆଣିବା। ପ୍ରାୟ 500 ବର୍ଷ ହେଲା ୟୁରୋପୀୟମାନେ ଭାରତବର୍ଷକୁ ଆସିଲେଣି। ପ୍ରଥମେ ଏକାଧିକ ୟୁରୋପୀୟ ଦେଶରୁ ଆସିଥିଲେ, ସେମାନେ ମୂଳତଃ ବାଣିଜ୍ୟ କରିବା ପାଇଁ ଭାରତବର୍ଷକୁ ଆସିଥିଲେ। ବାଣିଜ୍ୟ କରୁ କରୁ ଗୋଟିଏ ସାମ୍ରାଜ୍ୟର ସ୍ଥାପନା ହେଲା। ବଣିକମାନଙ୍କର ପଛେ ପଛେ ପାଦ୍ରୀମାନେ ଆସିଥିଲେ, ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତାକୁ ପୃଥିବୀରେ ସବୁ ଲୋକଙ୍କ ପାଖକୁ ବହନ କରି ନେବା ଲାଗି ଓ ତଦ୍ୱାରା ସେମାନଙ୍କୁ ଗ୍ରାସ କରି ରହିଥିବା ଧର୍ମାନ୍ଧକାରକୁ ଦୂର କରି ପରିତ୍ରାଣର ଯଜ୍ଞ କରିବା ପାଇଁ ଖ୍ରୀଷ୍ଟୀୟ ଧର୍ମଶାସ୍ତ୍ରରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଧାନତଃ ତାହାରି ଦ୍ୱାରା ପ୍ରେରିତ ହୋଇ ପାଦ୍ରୀମାନେ ଭାରତବର୍ଷ ଆସିଥିଲେ। ଇଂରେଜମାନେ ଅନ୍ୟ ୟୁରୋପୀୟମାନଙ୍କୁ ହଟାଇ କ୍ରମେ ଏକା ଏହି ଦେଶର ମାଲିକ ହୋଇ ରହିଲେ, ଆପଣାର ସମୃଦ୍ଧି ଲାଗି ଭାରତବର୍ଷକୁ ଶାସନ କଲେ। ଶାସନ ସହିତ ସଂସ୍କୃତି ବି ଆସିଲା। ୟୁରୋପୀୟ ଜୀବନ ଦୃଷ୍ଟି ଭାରତୀୟ ପ୍ରାଚୀନ ସୌଧଟିକୁ ସ୍ପର୍ଶ କଲା, ଆଦାନ ପ୍ରଦାନ ବଢ଼ିଲା। ୟୁରୋପୀୟ ଗବେଷକମାନେ ଭାରତବର୍ଷକୁ ଆସି ଭାରତର ଇତିହାସକୁ ମାଟି ତଳୁ ଖୋଳି ବାହାର କଲେ, ଭାରତୀୟ ଭାଷାଗୁଡ଼ିକୁ ଛପା ବହି ଭିତରକୁ ଆଣିଲେ, ଭାରତୀୟମାନଙ୍କୁ ସେମାନଙ୍କର ନିଜ ଜୀବନ ଐତିହ୍ୟଟି ବିଷୟରେ ଏକ ସମ୍ୟକ ଅନୁଭବ ଆଣିଦେଲେ, ନିଜ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିବା ଶିଖେଇଲେ, ସେଇଥିରୁ ଜାତୀୟତାବୋଧ ଜନ୍ମ କଲା। ଭାରତବର୍ଷ ପ୍ରଥମ କରି ଗୋଟିଏ ହେଲା, ଗୋଟିଏ ଏକକ ରୂପେ ଶାସିତ ହେଲା ଏବଂ ଏଇ ଶାସିତ ହେଉ ହେଉ ଗୋଟିଏ ଏକକ ରୂପେ ବିଦେଶୀ ଶାସନର ବିରୋଧରେ ସଂଗ୍ରାମ କରି ଶିଖିଲା। ଆଧୁନିକ ଆଖିରେ ଆପଣାର ଅତୀତକୁ ଦେଖି ଶିଖିଲା, ଘାଣ୍ଟି ଶିଖିଲା, ଅତୀତରୁ ପୁଞ୍ଜି ଓ ପ୍ରେରଣା ନେଇ ଭବିଷ୍ୟତ ଆଡ଼କୁ ଆପଣାକୁ ପ୍ରକ୍ଷେପିତ ବି କରି ଶିଖିଲା, ଭବିଷ୍ୟତକୁ ନେଇ ଚିତ୍ର ଆଙ୍କି ପାରିଲା, ସ୍ୱାଧୀନ ହେବାକୁ ମନ କଲା ଏବଂ ସଂଗ୍ରାମଟିଏ କରି ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ଅର୍ଥାତ୍ ଆପଣାର ମାପକାଠିଗୁଡ଼ିକୁ ଦେଇ ଆପଣାକୁ ଚିହ୍ନିଲା।
ଆଧୁନିକ ପୃଥିବୀ ଅର୍ଥାତ୍ ଆପଣାକୁ କ୍ରମେ ଅଧିକରୁ ଅଧିକ ପରିମାଣରେ ଗୋଟିଏ ବୋଲି ଅନୁଭବ କରି ଶିଖୁଥିବା ପୃଥିବୀ, ପୃଥିବୀକୁ ଗୋଟିଏ ବୋଲି ଅନୁଭବ କରିପାରିବା ଲାଗି ସ୍ଥାନୀୟତା ଗୁଡ଼ିକର ଦ୍ୱାରକୁ ନାନା ଭାବେ ଉନ୍ମୋଚିତ କରାଇ ପାରୁଥିବା ପୃଥିବୀ, ଆଗେ ଯେ ଯାହା ଧର୍ମରେ ଯିଏ ଥିଲେ ଅର୍ଥାତ୍ ଆପଣାର ତଥାକଥିତ ଧର୍ମ ଭିତରେ ପ୍ରତ୍ୟେକ କିଡ଼ି ହୋଇ ରହିଥିଲେ ଏବଂ ଆପଣାର ଧର୍ମଶାସ୍ତ୍ର ଗୁଡ଼ିକର ବଲଣା ଅନୁସାରେ ଠାକୁରମାନଙ୍କର ସ୍ୱର୍ଗର ଓ ନର୍କର ଅର୍ଥାତ୍ ପାପ ପୁଣ୍ୟ ଭଲ ମନ୍ଦ ଏବଂ ନୀତି ଅନୀତିର କଳ୍ପନା କରିପାରୁଥିଲେ। ଆଧୁନିକ ଯୁଗ ସେଇ ରୀତିଟିକୁ ଭାଙ୍ଗିଦେଲା। ପୃଥିବୀରେ ଅନେକ ଧର୍ମ ରହିଛି ବୋଲି ମଣିଷମାନଙ୍କୁ ଦେଖାଇ ଦେଲା ଏବଂ ସେହି ଅନୁସାରେ ସେମାନଙ୍କର ପାରମ୍ପରିକ ସକଳ ଆକଳନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଲା। ଧର୍ମର ସଂଜ୍ଞାକୁ ତାହା ଅଧିକ ବ୍ୟାପ୍ତ କଲା, ଏକ ନୂଆ ଆଖିରେ ଅନେକ ନୂତନ ମୂଲ୍ୟକୁ ଆବିଷ୍କାର କରି ଶିଖାଇଲା। ଆଧୁନିକ ବିଜ୍ଞାନ ମନୁଷ୍ୟର ସମ୍ମୁଖରେ କେତେ କେତେ ନୂଆ ସମ୍ଭାବନାକୁ ଖୋଲି ଦେଇଗଲା। କେବଳ ମନୁଷ୍ୟର ଭାବନା ଓ ବିଚାରକୁ ନୁହେଁ, ମଣିଷର ହୃଦୟ ଲାଗି ମଧ୍ୟ କେତେ ବିସ୍ତାର ଆଣିଦେଇଗଲା। ଆଗେ ରାଜାମାନେ ରାଜ୍ୟର ଶାସନ କରୁଥିଲେ, ଲୋକମାନେ ତାଙ୍କୁ ଦେବତା ଭଳି ଦେଖୁଥିଲେ। ଆଧୁନିକ ଯୁଗରେ ରାଜାମାନେ ବିଦା ହୋଇଗଲେ। ସେହି ପ୍ରକ୍ରିୟାରେ କେତେକ ରାଜନୀତିକ ଓ ସାମାଜିକ ବିପ୍ଳବ ମଧ୍ୟ ହେଲା। କେବଳ ଫରାସୀ ବିପ୍ଳବ ବା ରୁଷିଆର ବଲସେଭିକ ଅଗଷ୍ଟ ଯେଉଁ ଅକ୍ଟୋବର ବିପ୍ଳବ ଯେଉଁଟା 1917 ମସିହାରେ ହେଉଛି, କେବଳ ୟୁରୋପୀୟ ବ୍ୟବସ୍ଥାର ଚିନ୍ତାର ମାନଦଣ୍ଡରେ କେତେ ଅଲଟ ପାଲଟ ଘଟାଇଥିଲା ସେ ବାବଦରେ ଆମେ ଜାଣିଛେ। ଆଧୁନିକ ଯୁଗ ୟୁରୋପରେ ଆଧୁନିକ ଭାଷାଗୁଡ଼ିକୁ ମଧ୍ୟ ବିକଶିତ କରାଇ ଆଣିଥିଲା। ଭାଷାର ବିକାଶ ହେଲା। ସାହିତ୍ୟ କେତେ କେତେ ନୂଆ ଆକାଶକୁ ମନ କଲା, କେତେ କେତେ ନୂଆ ପରିବର୍ତ୍ତନରେ ସହଯୋଗ କଲା। ପ୍ରାଚୀନ ଓ ମଧ୍ୟଯୁଗରେ ମଣିଷମାନେ ପଲରେ ବାସ କରୁଥିଲେ, ପଲ ହୋଇ ବଞ୍ଚୁଥିଲେ ଓ ପଲ ପରି ଚିନ୍ତା କରୁଥିଲେ। ଆଧୁନିକ ପୃଥିବୀ ସେହି ସଂସ୍କାରଟିକୁ ବଦଳାଇ ଦେଲା। ବ୍ୟକ୍ତିକୁ ବ୍ୟକ୍ତିର ସମ୍ମାନ ଦିଆଗଲା। ବ୍ୟକ୍ତିକୁ ସ୍ୱୀକାର କରି ହିଁ ସମୂହ ଆପଣାର ଯାବତୀୟ ଔଚିତ୍ୟକୁ ପ୍ରମାଣ କଲା। ଉନବିଂଶ ଶତାବ୍ଦୀର କେତୋଟି ଦଶକରୁ କେତେକ ସମୀକ୍ଷକ ଭାରତୀୟ ରେନେସା ବା ପୁନର୍ଜାଗରଣ ଯୁଗ ବୋଲି କହିଥାନ୍ତି। ଏକାଧିକ ଦୃଷ୍ଟିରୁ ବିଚାର କଲେ ଆମେ ଏହି ଅବଧିଟିକୁ ଏକ ନୂତନ ଜାଗରଣର ବା ନୂତନ ଜନ୍ମର ଯୁଗ ବୋଲି ହିଁ କହିବା। ୟୁରୋପୀୟ ସଂସ୍ପର୍ଶରେ ଆସି ଏଠାରେ ମଧ୍ୟ ଏକ ନୂତନ ଜାଗରଣ ସମ୍ଭବ ହୋଇଥିଲା। ସତେ ଯେପରି ଆପଣାର ପୁରୁଣା ଗୁଡ଼ିକୁ ନେଇ କିଏ ଶୋଇ ରହିଥିଲା ଏବଂ ଏକ ନୂତନ ସଂସ୍ପର୍ଶରେ ଆଘାତ ତାର ନିଦକୁ ଭାଙ୍ଗି ଦେଇଗଲା। ପୁରୁଣା ଛାଞ୍ଚ ଗୁଡ଼ିକ ଆଉ ଆଦୌ ଗ୍ରହଣୀୟ ବୋଲି ମନେ ହେଲା ନାହିଁ। ସାହିତ୍ୟ ପୃଥିବୀର ଛାଞ୍ଚ ଗୁଡ଼ିକୁ ପାଶ୍ଚାତ୍ୟ ପୃଥିବୀର ଛାଞ୍ଚ ଗୁଡ଼ିକୁ ତେଣୁ ଉଠାଇ ଆଣି ଏଠି ମାଡ଼ିଦେବା ମଧ୍ୟ ଆଦୌ ସମ୍ଭବ ହେଲା ନାହିଁ। ଅସଲ ଆହ୍ୱାନଟି ସେଇ ଦ୍ୱନ୍ଦ୍ୱକୁ ନେଇ ଅନୁଭୂତ ହୋଇଥିଲା। ସେତେବେଳେ ଭାରତୀୟ ସମାଜରେ ସତେବା ଗୋଟିଏ ଗୋଟିଏ ବିଶେଷ ଆଖି ନେଇ ଏପରି ନେତାମାନଙ୍କର ବା ନେତୃତ୍ୱମାନେ ବାହାରିଲେ ଯେଉଁମାନେ କି ନୂତନକୁ ସେଇ ନୂଆ ସଂକ୍ରମଣକୁ ସ୍ୱାଗତ କରି ନେବାକୁ ହିଁ କଲ୍ୟାଣକାରୀ ବୋଲି ଭାବିଥିଲେ। ମାତ୍ର ସେହି ଅନୁସାରେ ନିଜର ପରମ୍ପରାଟିକୁ ମଧ୍ୟ ଅନୁରୂପ ଭାବରେ ଗ୍ରହଣକ୍ଷମ କରି ଆଣିବାରେ ଉଦ୍ୟମ କରିଥିଲେ। ଏହାକୁ ଅନେକ ଅର୍ଥରେ ସମନ୍ୱୟ ବୋଲି କୁହାଯାଇପାରିବ। ଭାରତବର୍ଷ ଆପଣାର ଇତିହାସରେ ଆଗରୁ ମଧ୍ୟ ବହିରାଗତ ସମୁଦାୟ ଓ ବହିରାଗତ ନାନା ସଂସ୍କୃତିର ସମ୍ମୁଖୀନ ହୋଇଥିଲା।
ଯେଉଁମାନେ ପୂର୍ବରୁ ଥିଲେ ଓ ଯେଉଁମାନେ କାଳାନୁକ୍ରମରେ ବାହାରୁ ଆସିଥିଲେ ସବୁଠି ମିଶି ପ୍ରଧାନତଃ ଏକ ସମନ୍ୱୟର ପ୍ରକ୍ରିୟାରେ ହିଁ ଭାରତୀୟ ସଂସ୍କୃତି ଆପଣାକୁ ଗଠିତ କରି ଆଣିଥିଲା। ଯୁଗ ଯୁଗର ସେହି ଅଭିଜ୍ଞତା ବର୍ତ୍ତମାନର ଏହି ଅଭିଜ୍ଞତାଟିକୁ ଘରକୁ ଡାକି ଆଣିବାରେ ଓ ସେଥିରୁ ଲାଭବାନ ହେବାରେ ନିଶ୍ଚୟ ବହୁ ପରିମାଣରେ ସାହାଯ୍ୟ କରିଥିବ। ୟୁରୋପୀୟ ଖ୍ରୀଷ୍ଟିଆନ ଧର୍ମ ଭାରତର ଧର୍ମୀୟ ରକ୍ଷଣଶୀଳତା ଆଗରେ ଏକ ବୃହତ୍ ଆହ୍ୱାନ ରୂପେ ଆସି ଛିଡ଼ା ହୋଇଥିଲା। ଫରାସୀ ବିପ୍ଳବର କାହାଣୀ ଭାରତବର୍ଷର ସାମାଜିକ ଭାଗ୍ୟବାଦର ଖୁଣ୍ଟ ଗୁଡ଼ିକୁ ସତେଅବା ଦୋହଲାଇ ଦେବା ପରି ମନେ ହେଲା। ୟୁରୋପୀୟ ବୁଦ୍ଧିବାଦ ବ୍ୟକ୍ତି ଉପରେ ଅଧିକ ଗୁରୁତ୍ୱ ଦେବା, ୟୁରୋପର ଭବିଷ୍ୟ ଦୃଷ୍ଟି, ନୂତନ ଲାଗି ଆଗ୍ରହ, ଏହି ପୃଥିବୀର ଜୀବନକୁ ଅଧିକ ସମ୍ପନ୍ନ ଓ ସୁନ୍ଦର କରି ଗଢ଼ିବା ଲାଗି ୟୁରୋପର ଆକାଂକ୍ଷା, ଏବଂ ଗୋଟିଏ କଥାରେ କହିଲେ ହେବ ୟୁରୋପୀୟ ପ୍ରାଣଶକ୍ତିର ଆକର୍ଷଣ, ସବୁ ମିଶି ଭାରତର ଆଖିଗୁଡ଼ିକୁ ସତେଅବା କେତେ କୁଆଡ଼େ ବିସ୍ତାରିତ କରି ନେଇଥିଲେ। ଭାରତୀୟ ମାୟାବାଦ ଏବଂ ଭାଗ୍ୟବାଦ ଉପରେ କଠୋର ପ୍ରହାର କରିଥିଲେ। ଏହି ନୂତନ ସଂକ୍ରମଣଟି ବଙ୍ଗଳାକୁ କେନ୍ଦ୍ର କରି କ୍ରମେ ସମଗ୍ର ଭାରତବର୍ଷକୁ ବ୍ୟାପ୍ତ ହୋଇଥିଲା। ରାମମୋହନ ରାୟ, କେଶବ ଚନ୍ଦ୍ର ସେନ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପ୍ରଭୃତି ତତ୍କାଳୀନ ବିଖ୍ୟାତ ବ୍ୟକ୍ତିମାନଙ୍କର ଜୀବନକୁ ଆମେ ସେହି ପୃଷ୍ଠଭୂମି ଉପରେ ଅଧ୍ୟୟନ କରିପାରିବା। ସେହି ପ୍ରକ୍ରିୟାଟି ଅନେକ ଦୃଷ୍ଟିରୁ ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି ଏବଂ ଭାରତବର୍ଷକୁ ପ୍ରାୟ ଅବିଚ୍ଛିନ୍ନ ଭାବରେ ନାନା ନୂତନ ଆହ୍ୱାନର ସମ୍ମୁଖୀନ କରାଉଛି। ତାହା ଭାରତର ସାହିତ୍ୟକୁ ମଧ୍ୟ ସେହି ଦିନୁ ଆଜି ପର୍ଯ୍ୟନ୍ତ ନାନା ଭାବରେ ପ୍ରଭାବିତ ଓ ସଂକ୍ରମିତ କରିବାରେ ଲାଗିଛି। ସେହି କେତୋଟି ଦଶନ୍ଧିରେ ଭାରତବର୍ଷ ଯେ ଏକାବେଳେକେ କେତେ ଚକ୍ଷୁଷ୍ମାନ ପୁରୁଷଙ୍କୁ ଭାରତୀୟ ଜୀବନର ସାଧାରଣ ମଞ୍ଚଟି ଉପରେ ଅବତୀର୍ଣ୍ଣ କରାଇଛି, ତାହା ଉପରେ ଦୃଷ୍ଟି ପକାଇଲେ ପ୍ରକୃତରେ ଅତ୍ୟନ୍ତ ବିସ୍ମିତ ହେବାକୁ ପଡ଼ିଥାଏ। ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ ଓ ଶ୍ରୀ ଅରବିନ୍ଦଙ୍କୁ ଆମେ ସେହି ସମୟଟିର ସର୍ବଶ୍ରେଷ୍ଠ ଅବଦାନ ବୋଲି ଅବଶ୍ୟ ସ୍ୱୀକାର କରିବା। ଭାରତ ଏବଂ ୟୁରୋପ ମଧ୍ୟରେ ଏହି ଯେଉଁ ବହୁଭୂମି ସମ୍ପର୍କ ସ୍ଥାପିତ ହେଲା ଏବଂ ସେଥିରୁ ଯେଉଁ ସମନ୍ୱୟ ସମ୍ଭବ ହେଲା, ତାହା କେବଳ ଭାରତବର୍ଷ ପାଇଁ ନୁହେଁ, ସମଗ୍ର ମାନବ ସମାଜ ପାଇଁ ମଧ୍ୟ ଅତ୍ୟନ୍ତ କଲ୍ୟାଣକାରୀ ହୋଇପଡ଼ିଲା। ସେହି ଯୁଗ ମୁହୂର୍ତ୍ତଟି ସମୟରେ ଓଡ଼ିଶା କେଉଁଠି ଥିଲା ଯଦି ପ୍ରଶ୍ନ ପଚାରିବା, ସେତେବେଳେ ଓଡ଼ିଶାରେ ରାତି ହୋଇଥିଲା। ଗଜପତି ରାଜା କେଉଁ ଦିନ ବିଦା ହୋଇ ସାରିଥିଲେ? ସ୍ଥାନୀୟ ରାଜାମାନେ, ଯେଉଁ 26 ଗର୍ଜା ଥିଲା, ଆପଣାକୁ ଜଣେ ଜଣେ ଗଜପତି ସଦୃଶ ଭାବୁଥିଲେ ଓ ସେହି ଆତ୍ମସ୍ଫୀତି ମଧ୍ୟରେ ଆପଣାକୁ ବୁଡ଼ାଇ ରଖିଥିଲେ। 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଯେଉଁ ଓଡ଼ିଶାକୁ ଅଧିକାର କଲେ, ତାହା ତିନି ଭାଗ ହୋଇ ତିନୋଟି ପ୍ରାନ୍ତ ସହିତ ଯୋଡ଼ା ହୋଇଥିଲା। ଫକୀରମୋହନଙ୍କ ଭାଷାରେ ତାହା ତିନି ଥେଣ୍ଟିଆ କାକୁଡ଼ି ବାଡ଼ି। 19 ଶତାବ୍ଦୀରେ ଏତେ ପାଖରେ କଲିକତାରେ ଯାହା ଘଟୁଥିଲା, ଓଡ଼ିଶାରେ ତାହାର ପ୍ରାୟ କୌଣସି ଅନୁସ୍ପନ୍ଦନ ମଧ୍ୟ ନଥିଲା। ଏକମାତ୍ର ଓଡ଼ିଆ ଭାଷା ହିଁ ଏକମାତ୍ର ଉପାଦାନ ରୂପେ ଓଡ଼ିଶାକୁ ଏକାଠି କରି ଧରି ରଖିଥିଲା। ଇଂରେଜମାନେ ଓଡ଼ିଶାକୁ ଆସିବା ପରେ ସେଇମାନଙ୍କର ଗହଣରେ ଆସିଥିବା ବଙ୍ଗଦେଶୀମାନେ ଯେ ସର୍ବପ୍ରଥମେ ଓଡ଼ିଶାର ଜମିଦାରୀ ଗୁଡ଼ିକୁ ଆତ୍ମସାତ କରିନେଲେ, ସେ କଥା ମୋଟେ ନୁହେଁ। ସେହି ପ୍ରକ୍ରିୟାଟି ଅନେକ ଆଗରୁ ଆରମ୍ଭ ହୋଇଯାଇଥିଲା। ବ୍ରିଟିଶ ରାଜତ୍ୱ ପୂର୍ବରୁ ମଧ୍ୟ ଏହିପରି ଜମିଦାର ପାଲଟିଥିବା ବହୁ ଅଣ ଓଡ଼ିଆ ବଂଶ ଏବେ ବି ଓଡ଼ିଶାରେ ରହିଛନ୍ତି। ପ୍ରଶାସନଗତ କେତେକ କାରଣରୁ ମୋଗଲବନ୍ଦୀରୁ ଅଲଗା ହୋଇ ଓଡ଼ିଶାରେ ଯେଉଁ ଗର୍ଜାତ ଗୁଡ଼ିକର ସୃଷ୍ଟି ହୋଇଥିଲା, ସେଗୁଡ଼ିକ ଏକ ସ୍ୱତନ୍ତ୍ର ଅନ୍ଧାର ମଣ୍ଡଳ ପରି ହୋଇ ରହିଥିଲା। ଗର୍ଜାତରେ ରାଜାମାନେ ଥିଲେ ଓ ବ୍ରିଟିଶ ସରକାରଙ୍କର ରୟିତ ମାନେ
ଟେକ୍ସେସ ଦେଉଥିବା ରହିତ ହୋଇ ରାଜ୍ୟ ଭୋଗ କରୁଥିଲେ। ପ୍ରଜାମାନେ ଗୋଟାଏ ଶବ୍ଦରେ କହିଲେ ହେବ ଅତ୍ୟାଚାରିତ ବା ଧର୍ଷିତା ହେଉଥିଲେ। ଇଂରେଜ କମ୍ପାନୀ ଶାସନ ଓଡ଼ିଶାକୁ ଆସିବା ପରେ ମିଶନାରୀମାନେ ମଧ୍ୟ ଏଠାକୁ ଆସିଥିଲେ ଏବଂ ସେହିମାନେ 1823 ମସିହାରେ କଟକରେ ପ୍ରଥମ କରି ନୂଆ ସ୍କୁଲଟିଏ ବସେଇଲେ। 1857-58 ବେଳକୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ମୋଟେ 3 ହାଇସ୍କୁଲ ଥିଲା ଓ ସେଥିରେ ସର୍ବମୋଟ 300 କମ୍ ଛାତ୍ର ପାଠ ପଢ଼ୁଥିଲେ। ଗଡ଼ଜାତ ଅଞ୍ଚଳରେ କୌଣସି ସ୍କୁଲ ନଥିଲା, କୌଣସି ଡାକଘର ମଧ୍ୟ ନଥିଲା। କମ୍ପାନୀ ଶାସନ ସିଧା ଇଂଲଣ୍ଡ ସରକାରଙ୍କର ହାତକୁ ଗଲା ପରେ କଲିକତାରୁ ଓଡ଼ିଶାର ଶାସନ କାର୍ଯ୍ୟ ଚଳୁଥିଲା। କଲିକତାର ଇଂରାଜୀ ପଢ଼ିଥିବା ବଙ୍ଗଦେଶୀ ଅମଲାମାନଙ୍କର ଜରିଆରେ ସେହି ଶାସନ ଚଳୁଥିଲା। ସମ୍ଭବତଃ ସେହିମାନଙ୍କ ମାଧ୍ୟମରେ ହିଁ ଓଡ଼ିଶାର ଉପକୂଳବର୍ତ୍ତୀ 3 ଜିଲ୍ଲା ବଙ୍ଗଦେଶ ଓ ବଙ୍ଗ ସାହିତ୍ୟର ସିଧା ସମ୍ପର୍କରେ ଆସିଥିଲା, ମାନେ ବାଲେଶ୍ୱର କଟକ ପୁରୀ ସେ ସମୟର। ସେହି ଅମଲାମାନଙ୍କ ମଧ୍ୟରୁ କେତେଜଣ କ୍ରମେ ପ୍ରତିପତ୍ତିଶାଳୀ ହୋଇ ଏପରି ମଙ୍ଗ ମୋଡ଼ୁଥିଲେ ଯେ ଓଡ଼ିଆକୁ ବଙ୍ଗଳା ଭାଷାର ଏକ ଉପଭାଷା ବୋଲି କହି ଓଡ଼ିଶାର ସ୍କୁଲମାନଙ୍କରେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ଭାଷାରେ ପାଠ ପଢ଼ା ଯାଉ ବୋଲି କଲିକତାରେ ବେଶ ଏକ ଉଷ୍ମତା ପ୍ରକାଶ ପାଇଥିଲା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ମାନେ ଓଡ଼ିଆ ଏକଟା ଭାଷା ନୁହେଁ। 1868 ମସିହା ଡିସେମ୍ବର ମାସରେ କଟକରେ ଡକା ହୋଇଥିବା ଗୋଟିଏ ସଭାରେ କେତେଜଣ ବଙ୍ଗଭାଷୀ ଓଡ଼ିଆ ଆଦୌ ଏକ ସ୍ୱତନ୍ତ୍ର ଭାଷା ନ ହୋଇଥିବାରୁ ଓଡ଼ିଶାର ହିତ ଦୃଷ୍ଟିରୁ ଓଡ଼ିଆମାନେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ପଢ଼ନ୍ତୁ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। କଲିକତାର ଏସିଆଟିକ୍ ସୋସାଇଟିରେ ମଧ୍ୟ ସେହି ମର୍ମରେ ଗୋଟିଏ ପ୍ରବନ୍ଧ ପାଠ କରାଯାଇଥିଲା। କୌଣସି ଓଡ଼ିଆ ଏସବୁର ପ୍ରତିବାଦ କରିନଥିଲେ। ଓଡ଼ିଆ ଏକ ସମ୍ପୂର୍ଣ୍ଣ ଭାଷା ରୂପେ ପ୍ରତିଷ୍ଠିତ ହୋଇସାରିଥିବା ସମୟରେ ବଙ୍ଗଳାର ଲୋକେ ହିନ୍ଦୀ ଭାଷାର ଏକ ପୂର୍ବାଞ୍ଚଳୀୟ ଅପଭ୍ରଂଶରେ କଥାବାର୍ତ୍ତା ହେଉଥିଲେ ବୋଲି ଓଡ଼ିଶାରେ ଜଣେ ଅଫିସର ଭାବେ କାର୍ଯ୍ୟ କରୁଥିବା ଜନ୍ ବିମ୍ସ ଆପଣାର ପ୍ରତିଯୁକ୍ତି ଉପସ୍ଥାପିତ କରିଥିଲେ ଓ ହାୱାଟିକୁ ବଦଳେଇ ଦେଇଥିଲେ। ଏହି କାର୍ଯ୍ୟଟି ପାଇଁ ଆହୁରି ଅନେକ କିଛି ପାଇଁ ଓଡ଼ିଶାବାସୀ ଜନ୍ ବିମ୍ସଙ୍କ ପାଖରେ ଚିରଦିନ କୃତଜ୍ଞ ହୋଇ ରହିଥିବେ। ନହେଲେ ଆଜି ବି ଆମର ମାତୃଭାଷା ସମ୍ଭବତଃ ବଙ୍ଗଳା ହୋଇଥାନ୍ତା ଆଉ କ'ଣ ହୋଇଥାନ୍ତା। ସେତେବେଳେ ଓଡ଼ିଆ ବା ଓଡ଼ିଶା ନାନା ଭାବରେ ଓ ନାନା ଖଣ୍ଡରେ ବିଭକ୍ତ ହୋଇ ପଡ଼ି ନଥିଲେ ଓଡ଼ିଆମାନଙ୍କୁ ନିଜ ଭାଷା ରକ୍ଷା ପାଇଁ ସତ୍ୟ ବା ଦୈବ ଆଣି ପହଞ୍ଚାଇ ଦେଇଥିଲା ବିମ୍ସ ସାହେବ ଙ୍କ ଉପରେ କଦାପି ନିର୍ଭର କରିବାକୁ ପଡ଼ିନଥାନ୍ତା। ଗୋଟିଏ ଦୃଷ୍ଟାନ୍ତରୁ ଆମେ ସେହି ସମୟର ଦୂରତା ଗୁଡ଼ିକ ବିଷୟରେ ନିଶ୍ଚୟ କିଞ୍ଚିତ ପରିଚିତ ହୋଇପାରିବା। ଉତ୍ତର ଓଡ଼ିଶାର ଫକୀରମୋହନ ସେନାପତି, ପଶ୍ଚିମ ଓଡ଼ିଶାର ଭୀମ ଭୋଇ ଏବଂ ଦକ୍ଷିଣ ଓଡ଼ିଶାର ଗୋପାଳକୃଷ୍ଣ ପଟ୍ଟନାୟକ ପରସ୍ପରର ସମସାମୟିକ ହୋଇଥିଲେ ମଧ୍ୟ ତଥାପି ପରସ୍ପରକୁ ଜାଣିନଥିଲେ। ତେଣୁ ଭାଷା ଓ ସାହିତ୍ୟ ବିଷୟରେ ସମଗ୍ର ଭୂମିଟିକୁ ଏକତ୍ର କରି ଧରାଇ ଦେଇପାରିବା ଲାଗି ଓଡ଼ିଶାରେ ସେତେବେଳେ ହୁଏତ ଏକମାତ୍ର ସଚେତନତା ମଧ୍ୟ ନଥିଲା। ଏବେ ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ ନାଟକ ରୂପେ ଚିହ୍ନିତ ହେଉଥିବା ଜଗନମୋହନ ଲାଲା ସେତେବେଳର ବାବାଜୀ ନାଟକରେ ଓଡ଼ିଆଭାଷୀ ପାତ୍ରମାନେ ବଙ୍ଗଭାଷୀ ପାତ୍ରଙ୍କ ସହିତ ବଙ୍ଗଳା ଭାଷାରେ ଏବଂ ଇଂରାଜୀ ଭାଷୀ ପାତ୍ରଙ୍କ ସହିତ ଇଂରାଜୀ ଭାଷାରେ କଥାବାର୍ତ୍ତା କରିଛନ୍ତି। ସେହି ସମୟରେ ସମ୍ଭବତଃ ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟ ହିଁ ଏକମାତ୍ର ଓଡ଼ିଶାର ବ୍ୟକ୍ତି ଥିଲେ ଯିଏ ଅନ୍ୟମାନଙ୍କ ତୁଳନାରେ ଅଧିକ ଦୂରକୁ ଦେଖିପାରୁଥିଲେ। ଭାରତର ତତ୍କାଳୀନ ନବଜାଗରଣଟିକୁ ସମ୍ଭବତଃ ସେହି ତାହାର ପୂର୍ଣ୍ଣତର ପ୍ରସ୍ଥଗୁଡ଼ିକୁ ଦେଇ ଅନ୍ଦାଜ କରିପାରୁଥିଲେ ଓ ଓଡ଼ିଶାକୁ ମଧ୍ୟ ସେହି ସଂକ୍ରମଣଟି ଅବଶ୍ୟ ଆସୁଛି ବୋଲି ଆଘ୍ରାଣ କରିପାରୁଥିଲେ। ତାଙ୍କ ଦ୍ୱାରା ପ୍ରଣୀତ ଓଡ଼ିଶା ଇତିହାସରେ ସେ ଲେଖିଥିଲେ, ଚାରିଆଡ଼କୁ ଅନାଇଲେ ବର୍ତ୍ତମାନ ଆଶାର ଚିହ୍ନ ଦେଖାଯାଏ, ଆମ୍ଭମାନଙ୍କର ଯେ ଉନ୍ନତି ହେବ ଏବଂ ଏହି ପ୍ରକାରେ ବଙ୍ଗ ପଞ୍ଜାବ ବମ୍ବେ ମାନ୍ଦ୍ରାଜ ପ୍ରଭୃତିରେ ଯେ ଉନ୍ନତି ହେବ ଓ ସମସ୍ତ ଭାରତବର୍ଷ ଏକ ଜାଗୃତି ଲାଭ କରିବ ଏହା ସ୍ୱପ୍ନର କଥା ନୁହେଁ।
ଈଶ୍ୱରଙ୍କର କୃପା ହେଲେ ଆମ୍ଭମାନଙ୍କର ଉନ୍ନତି, ଆର୍ଯ୍ୟଭ୍ରାତା ଇଂରେଜମାନଙ୍କର ସାହାଯ୍ୟରେ ଆମ୍ଭମାନଙ୍କ ଦେଶର ମୁଖଶ୍ରୀ ସମୁଜ୍ଜଳ ହେବ, ଉନ୍ନତିର ପରାକାଷ୍ଠାରେ ଭାରତବାସୀ ଉପସ୍ଥିତ ହେବେ ଓ କରୁଣାମୟ ପରମେଶ୍ୱରଙ୍କର ମଙ୍ଗଳମୟ ଇଚ୍ଛା ପୂର୍ଣ୍ଣ ହେବ। ପ୍ୟାରିମୋହନ ଆଚାର୍ଯ୍ୟ ଏହି ମତ ରଖିଥିଲେ। ତେଣୁ ଆମେ ଯଦି ଦେଖିବା ଓଡ଼ିଶା ଯେ ବୃହତ୍ତର ଭାରତବର୍ଷ ମଧ୍ୟରେ ଅବସ୍ଥିତ ଥିଲା ଏବଂ ପ୍ୟାରିମୋହନ ଯେପରି ଓଡ଼ିଶାକୁ ଭାରତୀୟ ମହାସ୍ରୋତ ମଧ୍ୟରେ ଏକ ଅଙ୍ଗ ରୂପେ ଦେଖିପାରୁଥିଲେ, ସେତେବେଳେ ଓଡ଼ିଶାରେ ଏହା ଅତ୍ୟନ୍ତ ବିରଳ। ମୁସଲମାନ ମରହଟ୍ଟା ଶାସନ ପରେ ଓଡ଼ିଶାର ଅଧିବାସୀ ଇଂରେଜ ଶାସନକୁ ସତେବା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇ ଆଶୀର୍ବାଦ ବୋଲି ମନେ କରୁଥିଲେ। ଏପରିକି ବିଂଶ ଶତାବ୍ଦୀର ଆରମ୍ଭ କାଳ ପର୍ଯ୍ୟନ୍ତ ଆମେ ଏହି ଦୃଷ୍ଟିକୁ ପ୍ରାୟ ସବୁଠାରେ ଦେଖିବାକୁ ପାଇବା। 1904 ଖଡ଼ିଆଳର ରାଜା ବୀରବିକ୍ରମ ଦେବ ଉତ୍କଳ ଦୁର୍ଦ୍ଦଶା ନାମରେ ଯେଉଁ ନାଟକଟି ଲେଖିଥିଲେ, ସେଥିରେ ସବାଶେଷ ଦୃଶ୍ୟଟିରେ ଉତ୍କଳ ଭାଷା ଚରମ ହତାଶରେ ମ୍ରିୟମାଣ ହୋଇ ନିଜ ଦେହରେ ଛୁରିକାଘାତ କଲାବେଳେ ଜଣେ ଇଂରେଜ ଆସି ତାଙ୍କୁ କ୍ଷାନ୍ତ କରିବା ସଙ୍ଗେ ସଙ୍ଗେ ସେ କହୁଛି, ଗଭର୍ଣ୍ଣମେଣ୍ଟ କା ହୁକୁମ ହୋ ଗୟା, ଅବ ଉତ୍କଳ ମାଟି କା ଡୁକ୍ ନ ରହେଗା। ମାନେ ଗଭର୍ଣ୍ଣମେଣ୍ଟ ଏବେ ହୁକୁମ ଦେଇଛି ଓଡ଼ିଶା ମାଟିର ଏବେ ଆଉ ଦୁଃଖ ରହିବ ନାହିଁ ବୋଲି ଦୃଶ୍ୟଟିଏ, ମାନେ ସେ କହିଥିବାର ଦୃଶ୍ୟରେ ସଂଯୋଜନ କରାଯାଇଛି। ତେବେ ପ୍ୟାରିମୋହନ ମଧ୍ୟ ସେହିପରି ବିଶ୍ୱାସ ରଖୁଥିଲେ। ତାଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ପତ୍ରରେ ସେ ଲେଖିଥିଲେ, ତଥାପି ସେ ଯାହା ଲେଖିଛନ୍ତି ତାହା ହେଉଛି, ଯାହା ମନୁଷ୍ୟ କରିଅଛି ତାହା ଅବଶ୍ୟ ମନୁଷ୍ୟ କରିପାରିବ, ଦିନକେ ନହେବ ସହସ୍ର ଦିନକ ହେବ, ସହସ୍ର ଦିନକେ ନହେବ ସହସ୍ର ବର୍ଷରେ ହେବ, ଯତ୍ନ କଲେ ଅବଶ୍ୟ ହେବ। ଏହିଭଳି ବାଣୀ ଶୁଣିବାକୁ ମିଳୁଥିଲା। ତତ୍କାଳୀନ ଓଡ଼ିଆ ସାହିତ୍ୟର ଅବସ୍ଥାକୁ ସିଏ ଶୋଚନୀୟ ବୋଲି ବର୍ଣ୍ଣନା କରିଛନ୍ତି। ତଥାପି ଲୋକମାନଙ୍କର ରୁଚି ପରିବର୍ତ୍ତିତ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି, ପରିବର୍ତ୍ତନର ସମୟ ନିକଟ ହୋଇ ଆସିଲାଣି ବୋଲି ଅନୁଭବ କରିଛନ୍ତି। ଏହି ନୂତନ ରୁଚିକୁ ଅନୁସରି ଭାରତରେ ଏକ ନୂତନ ସାହିତ୍ୟ ଭଣ୍ଡାର ସଂଗଠିତ ହେଉଛି, ଓଡ଼ିଶାରେ ମଧ୍ୟ ଏହିପରି ହେବା ଉଚିତ ଓ ହେବ, ହେବାର ସମୟ ମଧ୍ୟ ଆସି ଉପସ୍ଥିତ ହେଲାଣି ବୋଲି ସେ କହୁଛନ୍ତି। ତେଣୁ ସେହି ସମୟରେ ଓଡ଼ିଶାରେ ମହିମା ଧର୍ମ ଏବଂ ଆମେ ଦେଖିବା ରାଧାନାଥ ତାଙ୍କର ଯେଉଁ ଭୂମିକା ସେ ସମୟରେ ନିର୍ବାହ କରିବା କଥା, ଯେଉଁ ଆହ୍ୱାନଟିଏ ମୁକାବିଲା କରିବା କଥା, ଆହ୍ୱାନଟିର ଉତ୍ତର ଦେବା କଥା, ସେ କେମିତି ଦେଇଛନ୍ତି ବା କେମିତି ଦେଇପାରିନାହାନ୍ତି, ଯାହାକୁ କବିବର ଯୁଗସ୍ରଷ୍ଟା କହୁଛେ, ତାଙ୍କ ରୋଲ୍ଟିଏ ସେ ଠିକ୍ ଭାବରେ ପାଳନ କରିଛନ୍ତି କିମ୍ବା କରିନାହାନ୍ତି, ଆମେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ତାପରେ ଚିଲିକା ଭିତରକୁ ଯିବା। କମେଣ୍ଟରେ ନିଃସନ୍ଦେହ ଲେଖିବେ। ବହୁତ ଧନ୍ୟବାଦ।